ଗୋଟିଏ କଥା ଆପଣ ଜାଣିଥିବେ ଭାଗବତରେ ଗାୟନ୍ତି ତତ୍ରତିଷ୍ଠାମି ନାରଦ। ଆରେ ନାରଦ ତୁ କ'ଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେକୌଣସି ଜାଗାକୁ ଗଲେ କ'ଣ ମୋତେ ପାଇବୁ? ନା, ମୋତେ ଖୋଜିଲେ ବି ପାଇବୁ ନାହିଁ। ମୁଁ ସ୍ୱର୍ଗରେ ନଥାଏ, ପାତାଳରେ ନଥାଏ, ମର୍ତ୍ତ୍ୟରେ ନଥାଏ, ଗଛରେ ଗଛ ଡାଳରେ କିମ୍ବା ଯୋଗୀ ମୁନିଙ୍କ ହୃଦୟରେ ମୁଁ କୌଣସିଠାରେ ନଥାଏ। କିନ୍ତୁ ମୋ ଭକ୍ତମାନେ ଯେତେବେଳେ ମୋର ନାମ ଗାନ କରୁଥାନ୍ତି, ମୁଁ ସେହି ସମୟରେ ମୁଁ ଭକ୍ତଙ୍କ ହୃଦୟରେ ହିଁ ଥାଏ। ଆଉ ପାଖରେ ବି ମୁଁ ରହି ଶୁଣୁଥାଏ। ମୋ ଭକ୍ତମାନଙ୍କର ନାମ ଗାନକୁ ମୁଁ କର୍ଣ୍ଣପାତ ଦେଇ ଶୁଣୁଥାଏ।
found out. Itu di pon dah tengah main. बड़ दांडे बड़ ठाकुर आजिका भक्त को देवे दर्शन चल खगरी खमण ग्राम बड़ दांडे भगवान भक्त को देवे दर्शन मते खदरी खमण गाके
रथते गणे चकते चढ़े रथते गणे चकते चढ़े
हाँ? उठे लूट रही